ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଏଫ୍ ଏମ୍ କଲେଜର ଛାତ୍ରୀ ଦିବଙ୍ଗତ ସୌମ୍ୟାଶ୍ରୀଙ୍କର ଯେଉଁ ମୃତ୍ୟୁ ହେଲା, ସେ ମୃତ୍ୟୁ ଅତି ଦୁଃଖଦ ମୃତ୍ୟୁ। ସେ ନ୍ୟାୟର ଯୁଦ୍ଧରେ, ନ୍ୟାୟ ପାଇଁ ଯେଉଁ ଯୁଦ୍ଧ ଆରମ୍ଭ କରିଥିଲେ, ଇଏ ତାଙ୍କ ପାଇଁ ନୁହେଁ, ସମଗ୍ର ଛାତ୍ର ସମାଜ, ଛାତ୍ରୀ ସମାଜ ପାଇଁ ଆରମ୍ଭ କରିଥିଲେ। କିନ୍ତୁ ସରକାର ଦଳ ହେଉ କିମ୍ବା ସାଂସଦ ହେଉ, ବିଧାୟକ ହୁଅନ୍ତୁ, ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ଏବଂ ଯାହା ଦେଖାଯାଉଛି, କଲେଜ କର୍ତ୍ତୃପକ୍ଷ ମଧ୍ୟ କର୍ଣ୍ଣପାତ କରିନଥିଲେ, ଯେଉଁଥିପାଇଁ ସିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ଏଇ ନ୍ୟାୟ ଯୁଦ୍ଧରେ ଯେଉଁ ସିଏ ସାହସିକ ପଦକ୍ଷେପ ନେଇଛନ୍ତି, କୌଣସି ସାଧାରଣ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହା ବିରଳ ଦେଖାଯାଏ ନାହିଁ। ତେଣୁ ଏଇ ଯେଉଁ ସାହସିକ ପଦକ୍ଷେପ ସେ ନେଇଛନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ତାଙ୍କର ବଳିଦାନ ବ୍ୟଥା ଯିବ ନାହିଁ। ତାଙ୍କର ନ୍ୟାୟିକ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଏ ଯୁଦ୍ଧ ଶେଷ ନ ହେଲା ପର୍ଯ୍ୟନ୍ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯୁଦ୍ଧ ଆନ୍ଦୋଳନ ତାର ଜାରି ରହିବ। ସେଇଥିପାଇଁ ଆଗାମୀ 18 ତାରିଖ ଦିନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବାରିପଦା ସ୍ଥିତ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାव ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦିଆଯିବ ଏବଂ ସେହିପରି ଭାବରେ ରାଇରଙ୍ଗପୁରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିଙ୍କ ସମ୍ମୁଖରେ ଧାରଣା ଦେବାର କାର୍ଯ୍ୟକ୍ରମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରଖିଛି। ଏବଂ ଯେଉଁ ଯେଉଁ ସଂଗଠନ ମାନେ ଏଇସବୁଥିରେ ସାମିଲ ହେବେ ଏବଂ ଯେଉଁ ଯେଉଁ ଆନ୍ଦୋଳନ କରିଛନ୍ତି, ତାଙ୍କୁ ମଧ୍ୟ ଆମର ନୈତିକ ସମର୍ଥନ ରହିବ। ସମସ୍ତେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ନୈତିକ ସମର୍ଥନ ଆମେ କରୁଛୁ। ଜୟ ଜଗନ୍ନାଥ, ଜୟ ଝାଡ଼ଖଣ୍ଡ, ଜୟ ବନ୍ଦେ ଉତ୍କଳ ଜନନୀ।